বসিয়া করিয়া ভাইয়া করছি বজাও উড়ুড়ে হব বজাও କଣ ହବ କହୁ? ଆମର ଏଇ ବୁଚଣ ହବ ଖାଇ ପିଆ ହବ ତାପରେ ଉଡୁଡେ ହବ ବଜାଉ ସବୁ ଆସିବ ବୁଚଣ ହବ ହେଲା ସେ ସବୁ ଆସିବ ହଁ ମୁଁ କଣ କହୁଛି ସେଇ ବା ସବୁ ଆସିବ ରାଜା ଆଇବ ହଁ ସେଇ ବା ବଡ଼ ଉଠିବ କାପଡ଼ା ତାପରେ ସେଠି ହବ ତାପରକୁ କଣ କରିବ ହଁ ମୁଁ କଣ ଗେଟ୍ ବସାଅ ଗେଟ୍ ବସାଅ କୋଟା ଆଉ କ'ଣ ନାହିଁ ଏଠୁ ଖାଇବା ପେଟ କରିବା ମୋର ଆଫିଲ ଆମେ କରିବୁ ମୋର ଆଫିଲ ମୋର ଇନପୁ ଚଳ ତା କଥା ଶୁଣୁ। କହିଲେ ମୁଁ କହିବି ନା ସେ ତ କହିଲା ଏଇଆ ହବ। ଆଉ ତମର ଆମର ଗେଟ୍ ବଜା ହବ ଗେଟ୍ ବଜା ହବ ଆମର ବୁଝିଗଲ ଏଠି ଖାଇବା ପିଇବା ହବ ଚାରିଟା ଆମର ହଁ ମୁଁ ଜାଣିବ ବସ୍ ଆସିବ କ'ଣ ଗେଟ୍ ବଜା ହବ ଗେଟ୍ ବଜା ହବ ତାକୁ ଖାଇବା ପିଇବା କରିବା ଖାଇବା ହବ ଗେଟ୍ ବଜା ହବ କାହିଁ ଗୋଟେ ପାଟି କରୁଛୁ କହୁନୁ? ଗେଟ୍ ବଜା ହବ ଖାଇବା ପିଇବା ହବ ମୁଁ ଅଛି ମୁଁ ଦେଖିଲି ମୋର ଆଫିଲ ଭାଇ ତମେ କ'ଣ କହୁଛ କୁହ? ସିଏ କହିଲେ ଆଉ ଗୋଟେ କ'ଣ ହବ? ଆଉ ଗୋଟେ କ'ଣ ବୁଝିଲ ହଁ ଏଇଟା ହବ ଭଜନ। ହଁ Emi si bulldog, ki so di to pa pa si pa ka. Emi posto ki si bi